ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ। ସେ ଯେତେ ଯାହା ହଉ ନା କାହିଁକି ଯେତେବେଳେ ପାଟିରେ ଏବଂ ପେଟରେ ଟିକେ ପଖାଳ ପଡ଼େ ସେ ସମୟରେ ଆତ୍ମାକୁ ତୃପ୍ତି ମିଳିଥାଏ। ଆଜି ବିଶ୍ୱ ପଖାଳ ଦିବସରେ ଇଏ ହେଉଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କଂଗ୍ରେସ ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ବାସଭବନର ଯେତେବେଳେ ତାଙ୍କ ଘରେ ଗୋଟେ ଭବ୍ୟ ଆୟୋଜନ ହେଇଛି ଏବଂ ସୁର ଭାଇ ଯେତେବେଳେ ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ସେ ଯୁଆଡ଼େ ବି ଯାଆନ୍ତୁ ନା କାହିଁକି ଯେତେବେଳେ ଘରକୁ ଫେରନ୍ତି ପଖାଳ ଟିକେ ଖାଆନ୍ତି। ସୁର ଭାଇ କ'ଣ କହିବେ ଆଜି ପଖାଳର ଯୁଦ୍ଧ ଇଏ ସବୁ ଜାଣ ଜାଗ ଆଖି ଖୋଲ। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ସ୍ୱୟଂ ଜଗନ୍ନାଥଙ୍କ ପାଖରେ ଆଜି ପଖାଳ ଭୋଗ ହୁଏ। ଆମ ଓଡ଼ିଆ ପରମ୍ପରା ଅନୁସାରେ ଶାଗ ଭଜା ମାଛ ଭଜା ଛତୁ ଭଜା ଆମର ସଜନା ଛୁଇଁ ଭଜା ବଡ଼ି ଚୁରା ଆମ୍ବ ଚଟଣି ଚୁଙ୍ଗୁଡ଼ି ଭଜା ଚୁନା ମାଛ ଭଜା ବଡ଼ ମାଛ ଭଜା ଆଜି ଆମେ ସବୁ ଆପ୍ୟାୟିତ ହଉ ଆନନ୍ଦ ଉଲ୍ଲାସରେ ଖାଉ। ପଖାଳ ଶକ୍ତି ଦିଏ, ପଖାଳ ବନ୍ଧୁତ୍ୱ ସୃଷ୍ଟି କରେ। ଆଜି ସେଇ ବନ୍ଧୁତ୍ୱ ବଳରେ ଆମେ ଏକାଠି ପଖାଳ ଖାଉଛୁ। 80 ବର୍ଷ ଆପଣଙ୍କୁ ହେଲାଣି, ଆପଣ ଏବେ ବି ଫିଟ୍, ତାର ରାଜ କ'ଣ ପଖାଳ? ଏଇ ପଖାଳ ପ୍ରତିଦିନ ଓଡ଼ିଆ ପଖାଳ ମୋର ନିଶ୍ଚୟ, ମାଛ ଭଜା ଶାଗ ଭଜା ଛତୁ ଭଜା ସଜନା ଛୁଇଁ ଭଜା ବଡ଼ି ଭଜା ସବୁ ଖାଇକିରି ଭଗବାନଙ୍କୁ ମୋର ଆଜି ପର୍ଯ୍ୟନ୍ତ ବଞ୍ଚିଛି। ବର୍ଷା ଦିନ ଶୀତ ଦିନ ଯାହା ହେଲେ ବି ଆପଣ? ହଁ, ମୁଁ ପଖାଳ ଖାଏ ଶୀତ ଦିନେ ବି ଖାଏ, ଟିକେ ଭାତକୁ ଗରମ କରି ଆଉ ବର୍ଷା ଦିନେ ଖାଏ। ଆଜି ଏଇଠି ବର୍ଷା ଖାଉଛୁ। ଆଉ କ'ଣ ଭଲ ଲାଗେ ପଖାଳ ସହିତ ଆପଣଙ୍କୁ କ'ଣ ଖାଇବାକୁ? ନାଇଁ, ଛତୁ ଟିକେ ହେଲେ, ଶାଗ ଟିକେ ହେଲେ ଏବଂ ଆମର ମାଛ ଟିକେ ହେଲେ କୁ ଆନନ୍ଦରେ ଖାଏ। ଆପଣ ବହୁତ ସମୟରେ ବିଦେଶ ଯାଆନ୍ତି, ଆପଣଙ୍କ ପୁଅ ଝିଅ ରହନ୍ତି ବାହାରେ ବିଦେଶରେ, ବିଦେଶ ଯାଆନ୍ତି, ସେଠି ଅନେକ ପ୍ରକାର ଜାକ ଜକମର ଖାଇବା ସେସବୁ କ'ଣ ଆପଣଙ୍କୁ ରୁଚେନି ସେଠି? ଆମେରିକାରେ ମୋ ପୁଅ ଘରକୁ ଯାଇଛି ସବୁବେଳେ ପଖାଳ, ଜର୍ମାନ ଯାଇଛି ପଖାଳ, ସବୁଠି ପଖାଳ ମିଳେ, ଆମେରିକାରେ ବି ପଖାଳ ମିଳେ, ବଢ଼ିଆ ପଖାଳ ମିଳେ, ମୁଁ ଖାଇଛି ହୋଟେଲରେ ବି ଖାଇଛି ପଖାଳ, ଖୁବ ଭଲ। କୋଭିଡ଼ ସମୟରେ ଯେତେବେଳେ ସବୁଆଡ଼େ ଆତଙ୍କର ମାହୋଲ ଥିଲା ଆପଣ ଫିଟ୍ ଥିଲେ, ସବୁଆଡ଼େ ବୁଲୁଥିଲେ, ତାର ମୂଳ ହେଉଛି ଏଇ ପଖାଳ, ଏଇ ମାଛ ଭଜା, ଏଇ ବଡ଼ି ଭଜା, ଏଇ ସଜନା ଛୁଇଁ ଭଜା, ଏଇ ଶାଗ ଭଜା, ଏଇ କଖାରୁ ଫୁଲ ଛତୁ ଭଜା, ଖୁବ ଭଲ ଆନନ୍ଦ ଦିଏ। ଦେଖୁଥିଲେ ଆଜି ପଖାଳ ଦିବସରେ ସୁରେଶ କୁମାର ରାଉତରାୟ ବିଧାୟକ ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କର ଫିଟନେସ୍ର ରାଜ ହେଉଛି ପଖାଳ। ଆଜି ବି 80 ବର୍ଷ ବୟସରେ ସେ ଫିଟ୍ ଏଇଥିପାଇଁ ଅଛନ୍ତି କାରଣ ସବୁଦିନ ବର୍ଷକ 12 ମାସ ସିଏ ପଖାଳ ଖାଆନ୍ତି, ସେ ଯାହା ହେଉ ନା କାହିଁକି ଦେହ ଠିକ୍ ଥାଉ ଭଲ ଥାଉ ପଖାଳ ନ ଖାଇଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳେନି। ତେଣୁ ପଖାଳ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଏଇ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏହା କେଉଁଠି ନା କେଉଁଠି ବୟାନ କରୁଛି ଯେ ବୃଦ୍ଧଠୁ ଛୋଟ ପର୍ଯ୍ୟନ୍ତ ଏବଂ ତା ସହିତ ଓଡ଼ିଆଙ୍କର ଭାବାବେଗ ଏବଂ ପାରମ୍ପରିକ ସହିତ ଜଡ଼ିତ ପଖାଳ କେଉଁଠି ନା କେଉଁଠି ସମସ୍ତଙ୍କୁ ବେଶ ରୁଚି ଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହିତ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।